ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୀରେନ୍, ଆପଣଙ୍କୁ ବୀରେନ୍ସ ଏକାଡେମୀରେ ସ୍ୱାଗତ କରୁଛି। ଏଭିଡ଼ିରେ ମୁଁ କିଛି ଇମ୍ପୋର୍ଟାଣ୍ଟ MCQ ନେଇଛି ୱାର୍ଲଡ ହିଷ୍ଟ୍ରି ଉପରେ, ଯେଉଁଟାକି ସୋସିଆଲ ଷ୍ଟଡି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଦେଖନ୍ତୁ, ଭିଡ଼ିଓ ଆସିବାର କାରଣ ହେଉଛି ମୋର କିଛି ଇମ୍ପୋର୍ଟାଣ୍ଟ କାମ ଥିଲା, ତ ସେଥିପାଇଁ ମୁଁ 4-5 ଦିନ ହେଲା ଭିଡ଼ିଓ ଆପଣଙ୍କ ପାଇଁ କିଛି ଆଣିପାରୁନଥିଲି ବା ଅପଲୋଡ଼ କରିପାରୁନଥିଲି। ତ ୟାପରେ ନେକ୍ସଟ ମୁଁ ଏମିତି କଣ୍ଟିନ୍ୟୁ ଏବେଠୁ ଭିଡ଼ିଓ ହେବ, କିଛି ଆପଣ ବ୍ୟସ୍ତ ହେବେନି। ଏକ୍ଜାମ୍ ପାଇଁ ଭଲରେ ପ୍ରିପାରେସନ୍ ହୁଅନ୍ତୁ। ତ ଚାଲନ୍ତୁ କୋଶ୍ଚିନ୍ ଡିସ୍କସନ୍ କରିବା। ଏଠି ପ୍ରଥମ କୋଶ୍ଚିନ୍ କଣ୍ଡିସନ୍, ହୁଏନ୍ ଆନିସିଏଣ୍ଟ ଅଲମ୍ପିକ୍ ଗେମ୍ସ ଫାର୍ଷ୍ଟ ଷ୍ଟାର୍ଟେଡ଼। ସୋ ପ୍ରଥମେ ଆନିସିଏଣ୍ଟ ଅଲମ୍ପିକ୍ ଗେମ୍ କେବେ ଷ୍ଟାର୍ଟେଡ଼ ହେଇଥିଲା, ଯଦି ମୁଁ କହିବି ଆପଣଙ୍କୁ କେବେ ଇଏ ଷ୍ଟାର୍ଟ ହେଇଥିଲା ନା 777 BCରେ ଷ୍ଟାର୍ଟ ହେଇଥିଲା। ଏଇଟା ଅଲମ୍ପିକ୍ ଗେମ୍ସ ଆର୍ ଫାର୍ଷ୍ଟ ହେଲ୍ଡ ଇନ୍ ଗ୍ରୀକ୍ରେ ହେଇଥିଲା। ଏଠି ଦେଖନ୍ତୁ ଏକ୍ସପ୍ଲାନେସନ୍ ବି ଅଛି। ସୋ ଏଠି ଯେଉଁ କିଏ କି ଫ୍ରେଞ୍ଚ ବ୍ୟାରେନ୍ ପିରିୟଡ଼ ଡି କଷ୍ଟବିନ୍ ଷ୍ଟାର୍ଟ କରିଥିଲେ ଏଇ ଗେମ୍ଟା, 1894 ଏଇଟା ଷ୍ଟାର୍ଟ ହେଇଥିଲା। ଓକେ, ସୋ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଆମର ଏଠି କ'ଣ କହିଲା ନା, ହୁ ଇଜ୍ ଦ ନୋନ୍ ଆଜ୍ ଆ ଫାଦର୍ ଅଫ୍ ମଡର୍ନ ମେଡିସିନ୍। ଫାଦର୍ ଅଫ୍ ମଡର୍ନ ମେଡିସିନ୍ ଯେଉଁ, ତାଙ୍କ ନାଁ କ'ଣ ନା, ତାଙ୍କ ନାଁ ଆପଣମାନେ ଜାଣିଥିବେ, ହିପୋକ୍ରାଟ୍ସ ହେଉଛି ତାଙ୍କ ନାଁ। ଆଉ ଯଦି ମୁଁ କହିବି ଏଠି ଏଲ୍ସିଡ଼ି ଅଫ୍ ପାଇଥାଗୋରିଅସ୍, ତାଙ୍କର କଣ୍ଟ୍ରିବ୍ୟୁସନ୍ ମ୍ୟାଥମେଟିକ୍ସ ଉପରେ ଥିଲା। ଆଉ ଯେଉଁ ଏରିଷ୍ଟ୍ରେସନ୍ ଯେଉଁ ଆସିଲା ଫାଷ୍ଟ, ଏବେ ଇଏ ସଜେଷ୍ଟ କରିଥିଲେ ଯେ ଇଣ୍ଡିଆ ୟୁରୋପରେ ପହଞ୍ଚିବାର, ତ ଏଇଟା ହିଁ ଥିଲା ତା'ର ମୂଳ ଲକ୍ଷ୍ୟ। ସବୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଏଠି କ'ଣ ଦେଲା ନା, ହୁଏନ୍ ୱାଜ୍ ଆନିସେଣ୍ଟ ରୋମ୍ ଫାଉଣ୍ଡେଡ଼। ଆନିସେଣ୍ଟ ରୋମ୍ କେବେ ଫାଉଣ୍ଡ ହେଇଥିଲା, ଆନିସେଣ୍ଟ ରୋମ୍ ଫାଉଣ୍ଡ ହେଇଥିଲା କେତେ, 753 BCରେ। ସୋ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଏଠି କ'ଣ ଦେଲା ନା, ନେକ୍ସଟ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ମାଗ୍ନା କାର୍ଟା ଅର୍ ଦ ଗ୍ରେଟ୍ ଚାର୍ଟର୍ ୱାଜ୍ ସାଇଣ୍ଡ ଇନ୍, ମାଗ୍ନା କାର୍ଟା ବା ତ ଗ୍ରେଟ୍ ଚାର୍ଟର୍ କହିବା, ସେଇଟା ସାଇଣ୍ଡ ହେଇଥିଲା କେବେ, ସେଇଟା ସାଇଣ୍ଡ ହେଇଥିଲା 1215 ମସିହାରେ ସେଇଟା ସାଇଣ୍ଡ ହେଇଥିଲା। ସୋ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଏଠି କ'ଣ କହିଲା ନା, ଦ ରେନିସାନ୍ ସାଇଣ୍ଟିଷ୍ଟ ହୁ ପ୍ରପୋଜ୍ଡ ମଡ଼େଲ୍ ଅଫ୍ ଦ ୟୁନିଭର୍ସ ଦ୍ୟାଟ୍ ପ୍ଲେସ୍ ଦ ସନ୍ ରେଦର୍ ଦେନ୍ ଦ ଅର୍ଥ ଆର୍ ଦ ସେଣ୍ଟର୍ ଅଫ୍ ଦ ୟୁନିଭର୍ସ। ଏଇଟା କିଏ, କେଉଁ ସାଇଣ୍ଟିଷ୍ଟ ଥିଲେ ନା, ଏଇଟା ଯେଉଁ ଆମର ସାଇଣ୍ଟିଷ୍ଟ ଥିଲେ କିଏ ଥିଲେ ନା, ନିକୋଲାସ୍ କୋପର୍ନିକସ୍ ସାଇଣ୍ଟିଷ୍ଟ ତାଙ୍କ ନାଁ ଥିଲା। ଅପ୍ସନ୍ ଏ ହେବ କରେକ୍ଟ ଆନ୍ସର୍। ସୋ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ, ରୁଷିଆନ୍ ରିଭଲ୍ୟୁସନାରୀ ହୁ ଫାଉଣ୍ଡ ଦ କମ୍ୟୁନିଷ୍ଟ ପାର୍ଟି ୱାଜ୍। ଯେଉଁ ରୁଷିଆନ୍ ରିଭଲ୍ୟୁସନାରୀ, ଯେଉଁ ରୁଷିଆ ରିଭଲ୍ୟୁସନ୍ ହୋଇଥିଲା, ଯେଉଁ କମ୍ୟୁନିଷ୍ଟ ପାର୍ଟି କିଏ ସାଇନ୍ ଏଠି କରିଥିଲେ ନା, କମ୍ୟୁନିଷ୍ଟ ପାର୍ଟି କିଏ ସାଇନ୍ କରିଥିଲେ ନା, ଲେନିନ୍ ସାଇନ୍ କରିଥିଲେ। ସୋ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଏଠି କ'ଣ ଦେଲା ନା, ହୁ ସେଡ୍ ଦ୍ୟାଟ୍ ଦ ମେନ୍ ଇଜ୍ ଅ ପଲିଟିକାଲ୍ ଆନିମାଲ୍। କିଏ କହିଥିଲେ ଯେ ମଣିଷ ହେଉଛନ୍ତି କିଏ ପଲିଟିକାଲ୍ ଆନିମାଲ୍, କିଏ ଏଠି କହିଥିଲେ ଦେଖନ୍ତୁ, ଆରିଷ୍ଟଟଲ୍ ନା କାଲମାର୍କସ୍ ନା ଲେନିନ୍ ନା ପ୍ଲାଟୋ, ଏଠି ଯେଉଁ ଆମର କହିଥିଲେ ଏଇଟାକୁ ଯଦି ମୁଁ ଆପଣଙ୍କୁ କହିବି, ଏଇଟା କିଏ କହିଥିଲେ ନା, ଆରିଷ୍ଟଟଲ୍ କହିଥିଲେ ଯେ ମେନ୍ ଇଜ୍ ଏ ପଲିଟିକାଲ୍ ଆନିମାଲ୍। ସୋ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦେଲା, ହୁ ୱାଜ୍ ଦ ଏମ୍ପରର୍ ଅଫ୍ ଦ ରୁଷିଆ ଡ୍ୟୁରିଂ ରୁଷିଆ ରିଭଲ୍ୟୁସନ୍। ରଷିଆନ୍ ରିଭଲ୍ୟୁସନ୍ ଏମ୍ପରର୍ କିଏ ଥିଲେ ଦେଖନ୍ତୁ, ରଷିଆନ୍ ରିଭଲ୍ୟୁସନ୍ ଏମ୍ପରର୍ କିଏ ଥିଲେ ନା, ନିକୋଲାସ୍ ସେକେଣ୍ଡ ଥିଲେ ଏମ୍ପରର୍। ସୋ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଏଠି କ'ଣ ଦେଲା ନା, ହୁ ଇଜ୍ ଦ ନୋନ୍ ଆଜ୍ ଫାଦର୍ ଅଫ୍ ହିଷ୍ଟ୍ରି। ଫାଦର୍ ଅଫ୍ ହିଷ୍ଟ୍ରି ଆମେ କାହାକୁ କୁହନ୍ତି, ମାର୍କ ଆଟୋନି, ନେରୋ, ହେଡ୍ରୋଟୋସ୍ ନା ହୋମର୍। ଏଇଟା ଯଦି ମୁଁ କହିବି ଫାଦର୍ ଅଫ୍ ମଡର୍ନ ହିଷ୍ଟ୍ରି ବା ହିଷ୍ଟ୍ରି, କିଏ କ'ଣ ହେଡ୍ରୋଟୋସ୍କୁ କହୁଥିଲେ। ସୋ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଏଠି ଦେଲା ନା, ଦ ହିଷ୍ଟୋରିକାଲ୍ ମନୁମେଣ୍ଟ ଏଲ୍ ଖାଞ୍ଜିଜ୍ ଲୋକେଟେଡ଼୍ ହୁ ସିଟି। ଦ ହିଷ୍ଟୋରିକାଲ୍ ମନୁମେଣ୍ଟ ଏଲ୍ ଖାଞ୍ଜିଜ୍ ଅଛି ସେଇଟା କେଉଁଠି ଦେଖାଯାଏ, ଯଦି କହିବି ଏଠି ମୁଁ ଆପଣଙ୍କୁ ଏଇଟା କେଉଁଠି ଦେଖାଯାଏ ନା, ଏଇଟା ପେଟ୍ରାରେ ଦେଖାଯାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, ହୁ ଫାଉଣ୍ଡେଡ଼୍ ଦ ଗ୍ରେଟ୍ ସେଲ୍ଜିକ୍ ଏମ୍ପେୟାର। ଗ୍ରେଟ୍ ସେଲ୍ଜିକ୍ ଏମ୍ପେୟାର ଫାଉଣ୍ଡର୍ କିଏ ଥିଲେ ନା, ଗ୍ରେଟ୍ ସେଲ୍ଜିକ୍ ଫାଉଣ୍ଡର୍ ଏମ୍ପେୟାର କିଏ ଥିଲେ ନା, ତ ଗ୍ରିଲ୍ ବ୍ୟାଗ୍ ଥିଲେ ଆମର ଗ୍ରେଟ୍ରେ ଏମ୍ପେୟାର ଥିଲେ। ଓକେ, ସୋ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଏଠି କ'ଣ ଦେଲା ଆପଣଙ୍କ ସାମ୍ନାରେ, ନେକ୍ସଟ କୋଶ୍ଚିନ୍, ସାର୍ ୱିଲିୟମ୍ ୱେଲ୍ସ ଇଜ୍ ନୋନ୍ ଆଜ୍ ଦ ଇଣ୍ଡିପେଣ୍ଡେନ୍ସ ଫାଇଟର୍ ଅଫ୍। ସାର୍ ୱିଲିୟମ୍ ୱେଲ୍ସ ଅଛନ୍ତି, ତାଙ୍କୁ ଇଣ୍ଡିପେଣ୍ଡେନ୍ସ ଫାଇଟର୍ କ'ଣ ପାଇଁ କୁହାଯାଉଥିଲା ନା, ସେ କେଉଁ ଦେଶରୁ ଆସୁଛନ୍ତି ନା, ସ୍କଟଲାଣ୍ଡ ହେଉଛି ତାଙ୍କର ଘର। ସୋ ନେକ୍ସଟ କୋଶ୍ଚିନ୍ ଦେଖିବା, ହୁ ଇଜ୍ ଅଲ୍ସୋ ନୋନ୍ ଆଜ୍ ଅ ବାର୍ଡ ଅଫ୍ ଆଭନ୍। ବାର୍ଡ ଅଫ୍ ଆଭନ୍ କାହାକୁ କୁହାଯାଉଛି ନା, ବାର୍ଡ ଅଫ୍ ଆଭନ୍ ଆପଣଙ୍କୁ କୁହାଯାଉଛି କାହାକୁ ନା, ଏଠି ୱିଲିୟମ୍ ଶେକ୍ସପିୟରଙ୍କୁ କୁହାଯାଉଛି ବାର୍ଡ ଅଫ୍ ଆଭନ୍। ସୋ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଏଠି କ'ଣ ଦେଲା ନା, ହୁ ଇଜ୍ ନାଜି ଫିଲ୍ଡ ମାର୍ଶଲ ଇଜ୍ ନୋନ୍ ଆଜ୍ ଡେଜର୍ଟ ଫକ୍ସ। କେଉଁ ନାଜି ଫିଲ୍ଡ ମାର୍ଶଲଙ୍କୁ ଡେଜର୍ଟ ଫକ୍ସ ବୋଲି କୁହାଯାଉଛି, ମୁଁ ଆପଣଙ୍କୁ ଏଠି କହିବି ଏଠି କାହାକୁ କୁହାଯାଉଛି ନା, ୟୁରିଆନ୍ ରୋମେଲଙ୍କୁ କୁହାଯାଉଛି। ସୋ ନେକ୍ସଟ କୋଶ୍ଚିନ୍ ଦେଖିବା, ୟୁରୋପିଆନ୍ ରେନିଜାନ୍ ଷ୍ଟାର୍ଟେଡ଼୍ ଫ୍ରମ୍ ହୁଇଚ୍ କଣ୍ଟ୍ରି। ୟୁରୋପିଆନ୍ ରେନିଜାନ୍ସ ହେଉଛନ୍ତି, ସେ ଷ୍ଟାର୍ଟେଡ଼୍ କେଉଁ କଣ୍ଟ୍ରିରୁ ଫାଷ୍ଟ ଆରମ୍ଭ ହେଇଥିଲା, ଇଟାଲୀରୁ। ଦେଖନ୍ତୁ ଯଦି କିଛି ସାଉଣ୍ଡ ପ୍ରୋବ୍ଲେମ୍ ହେଉଥିବ ସେଥିପାଇଁ ସରି। ନେକ୍ସଟ କୋଶ୍ଚିନ୍ ଦେଖିବା, ଦ ବ୍ୟାଟଲ୍ ଅଫ୍ ୱାଟର୍ ଲୋ ୱାଜ୍ ଫାଉଟ୍ ଇନ୍ ଦ ଇୟର୍ ବ୍ୟାଟଲ୍ ଅଫ୍ ୱାଟର୍ ଲୋ ହେଇଥିଲା, ସେଇଟା କେଉଁ ବର୍ଷରେ ସେ ଯୁଦ୍ଧଟା ହେଇଥିଲା, ସେ ଯୁଦ୍ଧ ହେଇଥିଲା କେବେ, 1815 ମସିହାରେ, ଯେଉଁଟାକି ପ୍ରେଜେଣ୍ଟକୁ ଆମେ ବେଲଜିୟମ୍ ବୋଲି କହୁଛନ୍ତି। ନେକ୍ସଟ ଇୟର୍ ଦେଖିବା, ଦ 100 ଇୟର୍ସ ୱାର୍ ୱାଜ୍ ଅ ସିରିଅସ୍ ଅଫ୍ କନ୍ଫ୍ଲିକ୍ଟ ୱାଜ୍ ଫ୍ରମ୍ 1337 ଟୁ 1453 ବିଟୱିନ୍। ସ 100 ଇୟର୍ସର ୱାର୍ ୱାଜ୍ ଅ ସିରିଅସ୍ ଅଫ୍ କନ୍ଫ୍ଲିକ୍ଟ ହେଇଥିଲା, କାହା କାହା ମଧ୍ୟରେ ଏଠି ହେଇଥିଲା,
ଆମେ କହିବା ଏଠି ଫ୍ରାନ୍ସ ଆଉ ଇଂଲଣ୍ଡ ମଧ୍ୟରେ ଯୁଦ୍ଧଟା ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଥିଲା, ବୋଷ୍ଟନ୍ ଟି ପାର୍ଟି ପ୍ରୋଟେଷ୍ଟ ୱାଜ୍ ଆସୋସିଏଟେଡ୍ ୱିଥ୍ ଦ ରିଭଲ୍ୟୁସନ୍ ଅଫ୍, ବୋଷ୍ଟନ୍ ଟି ପାର୍ଟି ହେଉଥିଲା ଯେଉଁଟା ପ୍ରୋଟେଷ୍ଟ କରାଯାଇଥିଲା ସେଇଟା କେଉଁ ରିଭଲ୍ୟୁସନ୍ ଏଇଟା ହେଇଥିଲା, ଇଟାଲୀ ନା ଫ୍ରାନ୍ସ ନା ଆମେରିକା, ମୁଁ ଆପଣଙ୍କୁ କହିବି ଏଇଟା କେଉଁଟା ନା ଆମେରିକାନ୍ ରିଭଲ୍ୟୁସନ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଥିଲା ନା, ନେପୋଲିଅନ୍ ୱାଜ୍ ଏକ୍ସାଇଟେଡ୍ ଟୁ ଷ୍ଟାଣ୍ଡାର୍ଡ ହେଲିଅନ୍ ଆଫ୍ଟର୍ ଦ ଡିଫେଟ୍ ଇନ୍ ଦ ୱାର୍ ଅଫ୍, ଯେଉଁ ନେପୋଲିଅନ୍ ଯେଉଁ ଏକ୍ସାଇଟେଡ଼୍ ଥିଲେ ହେଲିଅନ୍କୁ ଡିଫେଟ୍ ହରାଇଲା ପରେ, କ'ଣ ପାଇଁ ରିଭୋଲି ନା ୱାଟର୍ ଲୋ କ୍ରିମିଆ କେଉଁ ୱାର୍ ଏଇଟା ଥିଲା, ଯଦି ମୁଁ ଆପଣଙ୍କୁ ଯଦି କହିବି ଏଇଟା କେଉଁ ୱାର୍ ଥିଲା, ୱାଟର୍ ଲୋ ୱାର୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଥିଲା, ହୁ ଆର୍ ଦ ପ୍ରେସିଡେଣ୍ଟ ଅଫ୍ ଆମେରିକା ଡ୍ୟୁରିଂ ଆମେରିକାନ୍ ସିଭିଲ୍ ୱାର୍, ଆମେରିକାନ୍ ସିଭିଲ୍ ୱାର୍ରେ ଆମେରିକାର ପ୍ରେସିଡେଣ୍ଟ କିଏ ଥିଲେ ନା, ଆମେରିକାନ୍ ପ୍ରେସିଡେଣ୍ଟ ଥିଲେ ଆବ୍ରାହମ୍ ଲିଙ୍କନ୍, ଯିଏକି 16th ପ୍ରେସିଡେଣ୍ଟ ଥିଲେ ଆମେରିକାନ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୁଇଚ୍ ମାଉଣ୍ଟେନ୍ ଭଲକାନୋ ବ୍ରିଡ୍ ପମ୍ପ୍ଲିସିଟି ୱିଥ୍ ଆସ୍ ଇନ୍ 79 AD, ଯଦି ଆମେ କହିବା ଏଇଟା କ'ଣ ହେବ ଆମର ଆନ୍ସର୍, ଏଠି କ'ଣ ହେବ ନା ମାଉଣ୍ଟ ଯେଉଁ ହେବ ଆମର କ'ଣ ନା ମାଉଣ୍ଟ ଭେସ୍ପିୟସ୍ ହେବ ରାଇଟ୍ ଆନ୍ସର୍, ମାଉଣ୍ଟ ଭେସ୍ପିୟସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଏଠି କ'ଣ ଥିଲା ନା, ହୁ ୱାଜ୍ ଦ ଫାଉଣ୍ଡର୍ ଅଫ୍ ଅଟୋମାନ୍ ଏମ୍ପାୟାର୍, ଅଟୋମାନ୍ ଏମ୍ପାୟର୍ ଫାଉଣ୍ଡର୍ କିଏ ଥିଲେ ନା, ଅଟୋମାନ୍ ଏମ୍ପାୟର୍ ଫାଉଣ୍ଡର୍ କିଏ ଥିଲେ ନା, ଓସମାନ୍ ଫାଷ୍ଟ ଥିଲେ ଅଟୋମାନ୍ ଏମ୍ପାୟର୍ ଫାଉଣ୍ଡର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ ଉଠେ କ'ଣ ଥିଲା ନା, କ୍ରିମିଆନ୍ ୱାର୍ ୱାଜ୍ ଷ୍ଟାର୍ଟେଡ଼୍ ଇନ୍, କ୍ରିମିଆନ୍ ୱାର୍ କେବେ ଷ୍ଟାର୍ଟ ହେଇଥିଲା, କ୍ରିମିଆନ୍ ୱାର୍ କେବେ ଷ୍ଟାର୍ଟ ହେଇଥିଲା ନା, 1853 ମସିହାରେ କ୍ରିମିଆନ୍ ୱାର୍ ଷ୍ଟାର୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୁ ଗେଭ୍ ଦ ଫେମସ୍ କୋଟା, ଗଭର୍ଣ୍ଣମେଣ୍ଟ ଅଫ୍ ଦ ପିପୁଲ୍ ବାଇ ଦ ପିପୁଲ୍ ଫର୍ ଦ ପିପୁଲ୍ ଶାଲ୍ ନଟ୍ ପେରିସ୍ ଫ୍ରମ୍ ଦ ୱାର୍ସ, ଯେଉଁଟାକି ଆମେ ଡେମୋକ୍ରାସିରେ ବି କୋଟା କହୁଛନ୍ତି, ସେଇଟା କିଏ ଦେଇଥିଲେ ନା, ଆବ୍ରାହମ୍ ଲିଙ୍କନ୍ 16th ପ୍ରେସିଡେଣ୍ଟ ଅଫ୍ ଆମେରିକା ଦେଇଥିଲେ। ନେକ୍ସଟ ଦେଖିବା, ଆଡ଼ କ'ଣ କହିଲା, ହୁଇଜ୍ ଡାଇନାଷ୍ଟି ଅଫ୍ ଚାଇନା ବିଗେନ୍ ଦ କନଷ୍ଟ୍ରକ୍ସନ୍ ଅଫ୍ ଦ ଗ୍ରେଟ୍ ୱାଲ୍, କେଉଁ ଡାଇନାଷ୍ଟି ଏଠି କନଷ୍ଟ୍ରକ୍ସନ୍ ଗ୍ରେଟ୍ ୱାଲ୍ ହେଇଥିଲା ନା କିନ୍। ନେକ୍ସଟ ଦେଖିବା, ହୁଇଚ୍ କିଙ୍ଗ୍ ୱାଜ୍ ଏକ୍ଜିକ୍ୟୁଟେଡ୍ ବାଇ ଗିଲ୍ଟନ୍ ଡ୍ୟୁରିଂ ଫ୍ରେଞ୍ଚ ରିଭଲ୍ୟୁସନ୍ 1793, ଫ୍ରେଞ୍ଚ ରିଭଲ୍ୟୁସନ୍ ଯେଉଁ 1793 ସମୟରେ କାହାକୁ ଗିଲ୍ଟିନ୍ କରାଯାଇଥିଲା ବା କାହାକୁ ଫାଶି ଦିଆଯାଇଥିଲା, ତ ସେଠି ଯଦି କହିବି ତାଙ୍କ ନାଁ ଥିଲା କ'ଣ ନା, ଲୁଇସ୍ 16କୁ କ'ଣ କରାଯାଇଥିଲା ନା, ଫାଶି ଦିଆଯାଇଥିଲା ସେତେବେଳେ। ନେକ୍ସଟ ଦେଖିବା, ହୁ ରୁଟ୍ ଦ ବୁକ୍ 95 Theses, ହୁଇଚ୍ ଇଜ୍ ରିଗାର୍ଡ ଆଜ୍ ଦ ଇନିସିଆଲ୍ କାଟାଲିଷ୍ଟ ଫର୍ ଦ ପ୍ରୋଟେଷ୍ଟ ରିଫର୍ମେସନ୍, ପ୍ରୋଟେଷ୍ଟାଣ୍ଟ ରିଫର୍ମେସନ୍ ଯେଉଁ 95 Thesisର ଯେଉଁ ବୁକ୍ଟା, ଏଇଟା କିଏ ଲେଖିଥିଲେ ଏ ବୁକ୍ଟା ନା, ଏ ବୁକ୍ କିଏ ଲେଖିଥିଲେ ନା, ମାର୍ଟିନ୍ ଯଦି କହିବେ କିଏ ଲେଖିଥିଲେ, ମାର୍ଟିନ୍ ଲୋଥର୍ ଲେଖିଥିଲେ। ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏଠି କ'ଣ କହିଲା, ହୁ ୱାଜ୍ କ୍ରାଉଣ୍ଡେଡ଼୍ ଦ ଫାଷ୍ଟ ଜୁଆର୍ ଅଫ୍ ରୁଷିଆ ଅଫିସିଆଲି, ଫାଷ୍ଟ ଜୁଆର୍ ଅଫ୍ ରୁଷିଆ ଅଫିସିଆଲି କାହାକୁ କୁହାଯାଉଥିଲା ନା, ଏଠି ନା ପିଟର୍ ନା ନିକ୍ଲୋସ୍ ନା ଇଭାନ୍, ସେଠି ଯେଉଁ କୁହାଯାଉଥିଲା କାହାକୁ କୁହାଯାଉଥିଲା, ଏଠି ଇଭାନ୍କୁ କୁହାଯାଉଥିଲା। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦ ବେଟଲ୍ ଅଫ୍ ହାଇଟ୍ ସ୍ପେସ୍ ୱାଜ୍ ଫାଉଟ୍ ବିଟୁଇନ୍ ଆଲେକ୍ଜାଣ୍ଡର ଦ ଗ୍ରେଟ୍ ଏଣ୍ଡ ଦ ବେଟଲ୍ ଅଫ୍, ଯେଉଁ ହାଇଟ୍ ସ୍ପେସ୍ ଥିଲା ଆଲେକ୍ଜାଣ୍ଡର, ଗ୍ରେଟ୍ ଆଲେକ୍ଜାଣ୍ଡର ଆଉ କାହା ମଧ୍ୟରେ ଏଇଟା ଯୁଦ୍ଧଟା ହେଇଥିଲା, ଏଠି ମୁଁ କହିବି ଆଲେକ୍ଜାଣ୍ଡର ଆଉ ଯେଉଁ କିଙ୍ଗର ଆମର ପୁରୁଷର ଯେଉଁ କିଙ୍ଗ ଥିଲେ ତାଙ୍କ ମଧ୍ୟରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଡ଼ କ'ଣ କହିଲା, ହୁଆର୍ ଆର୍ ଦ ସୁମେରିଆନ୍ ସିଭିଲାଇଜେସନ୍ ଲୋକେଟେଡ୍, ସୁମେରିଆନ୍ ସିଭିଲାଇଜେସନ୍ କେଉଁଠି ଦେଖାଯାଉଛି, ଇରାକ ଇରାନ ପାକିସ୍ତାନ ନା ଚାଇନା, ଏଠି ଯଦି ମୁଁ ଆପଣଙ୍କୁ କହିବି କେଉଁଠି ଦେଖାଯାଉଛି ନା, ସେଠି ଇରାକରେ ଏଠି ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦ ଲ ଅଫ୍ 12 Tables ଇଜ୍ ରିଲେଟେଡ୍ ଟୁ ହୁଇଚ୍ ସିଭିଲାଇଜେସନ୍, ଯେଉଁ ଲ ଅଫ୍ 12 Tables 12 Tables ଅଛି ସେଇଟା କେଉଁ ସିଭିଲାଇଜେସନ୍ ନା, ସେଇଟା ରୋମେ ସିଭିଲାଇଜେସନ୍। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିଲା, ଡ୍ୟୁରିଂ ୱାର୍ଲଡ ୱାର୍ ୱାନ୍ ହୁଇଚ୍ କଣ୍ଟ୍ରି ସାଇନ୍ ପିସ୍ ଟ୍ରିଟି ଉଥ ଜର୍ମାନୀ ଇନ୍ 1918, କେଉଁ କଣ୍ଟ୍ରି ଏଠି ସାଇନ୍ ହେଇଥିଲା ଆମର ୱାର୍ଲଡ ୱାର୍ ୱାନ୍ ଟାଇମ୍ରେ, ଦେଖନ୍ତୁ କେଉଁ କଣ୍ଟ୍ରି ସହିତ ଏଠି ସାଇନ୍ ହେଇଥିଲା ନା, ଏଠି ଯେଉଁ କଣ୍ଟ୍ରି ଥିଲା ସେଇଟା କ'ଣ ରଷିଆ ସହିତ ସାଇନ୍ ହେଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଠି ଏକ୍ସପ୍ଲାନେସନ୍ ମୁଁ ଆପଣଙ୍କ ପାଇଁ ଆଣିଛି, ଆପଣ ସ୍କ୍ରିନ୍ସଟ୍ ନେଇକି ପଢ଼ିପାରିବେ। ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏଠି କ'ଣ, ହୁ ଆର୍ ଦ ଲାଷ୍ଟ ବାଇଣ୍ଟାଇଜ୍ ଏମ୍ପର ଡ୍ୟୁରିଂ ଦ ଫଲ୍ ଅଫ୍ କନଷ୍ଟାଣ୍ଟିନୋପଲ୍ ଇନ୍ 1453, ସୋ ଏଠି କରେକ୍ଟ ଆନ୍ସର୍ କ'ଣ ହେବ, ଯଦି ଆମର କରେକ୍ଟ ଆନ୍ସର୍ ଏଠି କ'ଣ ହେବ, ମୁଁ ଯଦି ଆପଣଙ୍କୁ କହିବି ଆଉ କନଷ୍ଟାଣ୍ଟିନ୍ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୁ ଆର୍ ଦ US ପ୍ରେସିଡେଣ୍ଟ ଡ୍ୟୁରିଂ ଦ କୁବାନ୍ ମିସାଇଲ୍ କ୍ରାଇସିସ୍ କନଫ୍ଲିକ୍ଟ, କୁବାନ୍ ମିସାଇଲ୍ କ୍ରାଇସିସ୍ କନଫ୍ଲିକ୍ଟରେ ୟୁଏସ୍ର ପ୍ରେସିଡେଣ୍ଟ କିଏ ଥିଲେ ନା, କୁବାନ୍ ଥିଲେ ୟୁଏସ୍ର ପ୍ରେସିଡେଣ୍ଟ ଆମର ଥିଲେ କିଏ, ସିଏ ତାଙ୍କ ନାଁ କ'ଣ ଥିଲା ନା, ଜହନ୍ ଏଫ୍ କେଣ୍ଡେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦ 4 ମେଜର ପାୱାର୍ ଦ ଡିଫେଟେଡ୍ ନେପୋଲିଅନ୍ ସେଟ୍ ଦ ପିସ୍ ଟର୍ମ ୱିଥ୍ ଫ୍ରାନ୍ସ ଆଣ୍ଡ ଡୋମିନେଟେଡ୍ ଦ କଂଗ୍ରେସ୍ ଅଫ୍ ଭିନେନ୍ ଆୱେର୍, ଏ ଯେଉଁ 4 କଣ୍ଟ୍ରି ଯେଉଁ ଥିଲେ ଏଠି, ଏଠି 4 କଣ୍ଟ୍ରି କିଏ ଥିଲେ ନା, ଆପଣଙ୍କ ଜାଣିଥିବେ ସେଠି ରୁଷିଆ ଯେଉଁ ଥିଲେ, ରୁଷିଆ ଆଉ ପ୍ରୁଷିଆ, ଗ୍ରେଟ୍ ବ୍ରିଟେନ୍ ଇନ୍ ଅଷ୍ଟ୍ରେଲିଆ। ନେକ୍ସଟ ଦେଖିବା, ଏଠି ହ୍ୱାଟ୍ ଆର୍ ଦ କୋଡ଼ ନେମ୍ ଗିଭେନ୍ ଟୁ ଜର୍ମାନିଜ୍ ପ୍ଲାନ୍ ଟୁ ଇନଭେଡ଼ ଦ USSR ଡ୍ୟୁରିଂ ୱାର୍ଲଡ ୱାର୍ ଟୁ, କୋଡ଼ ନେମ୍ ତାଙ୍କର କ'ଣ ଥିଲା ୱାର୍ଲଡ ୱାର୍ ଟୁରେ ଯେଉଁ ଆମର ହେଇଥିଲା ନା, କୋଡ଼ କ'ଣ ଥିଲା ନା, ଅପରେସନ୍ ବାର୍ବରୋସା ଥିଲା କୋଡ଼ ନେମ୍। ନେକ୍ସଟ ଦେଖିବା,
ଏଠି କ'ଣ ନେକ୍ସଟ କ୍ୱେଶ୍ଚନ୍ କ'ଣ କଲା କି ଆଉଟ୍ ଅଫ୍ ଦ ଫଲୋଇଙ୍ଗ ହୁଇଚ୍ କଣ୍ଟ୍ରି ୱାଜ୍ ଦ ସାଇଟ୍ ଅଫ୍ ମୋଷ୍ଟ ନାଜି ଏକ୍ସଟର୍ମିନେସନ୍ କ୍ୟାମ୍ପସ୍। ଏଠି ଯେଉଁ କଣ୍ଟ୍ରି ଅଛି ଆଉଥିରେ କେଉଁଟା ନାଜି ଏକ୍ସଟର୍ମିନେସନ୍ କ୍ୟାମ୍ପସ୍ ଅଛି, ଯଦି ଏଇଟା କହିବି ତ ସେଇଟା କ'ଣ ନା ଆପଣଙ୍କର ଏ ଯେଉଁ ନାଜି ଏକ୍ସଟର୍ମିନେସନ୍ କଣ୍ଟ୍ରି କିଏ ଥିଲା ଏଠି ନା ଏଇଟା ପୋଲାଣ୍ଡ ଥିଲା। ଓକେ ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱାଟ୍ ଆର୍ ଦ କୋଡ୍ ନେମ୍ ଫର୍ ଦ ଏଲିଆଇଡ୍ ଇନ୍ଭେସନ୍ ଅଫ୍ ଜର୍ମାନ୍ ଅକୁପାଡ଼ ୟୁରୋପ୍ ଡ୍ୟୁରିଂ ୱାର୍ଲଡ ୱାର୍ ଟୁ। ଜର୍ମାନ୍ ଅକୁପାଡ଼ ୟୁରୋପ୍ ଯେଉଁ ୱାର୍ଲଡ ୱାର୍ ଟୁ ସମୟରେ ଥିଲା, ସେ ଯେଉଁ ଏଇଟା ଥିଲା ସେଟା ବି କ'ଣ ଥିଲା, ଆମର ଯେଉଁ କୋଡ୍ ନେମ୍ ଥିଲା ନା ଅପରେସନ୍ ଓଭରଲୋଡ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଟ୍ ହ୍ୱାଟ୍ କନ୍ଫରେନ୍ସ ଡିଡ୍ ଦ ଆଲେଜ୍ ସେଟ୍ ଦ ଟର୍ମସ୍ ଫର୍ ଦ ଜାପାନିଜ୍ ସରେଣ୍ଡର। କେଉଁ କନ୍ଫରେନ୍ସର ଯେଉଁ ଆଲେଜ୍ ହେଉଥିଲା ଜାପାନିଜ୍ ସରେଣ୍ଡର ଇଏ ହେଇଥିଲା ଏଠି ନା ଏଠି, ଯଦି ମୁଁ ଆପଣଙ୍କୁ କହିବି କେଉଁ କନ୍ଫରେନ୍ସ ନା ଦ ପୋଷ୍ଟ ଡ୍ୟାମ୍ କନ୍ଫରେନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱିଚ୍ କଣ୍ଟ୍ରି ୱାଜ୍ ନଟ୍ ଦ ଟ୍ରିପଲ୍ ଏଣ୍ଟିଟି 1914 ଯେଉଁ ୱାର୍ଲଡ ୱାର୍ ୱାନ୍ ହେଇଥିଲା, ଏଠାରେ କେଉଁ କଣ୍ଟ୍ରି ଟ୍ରିପଲ୍ ଏଣ୍ଟିଟି ଭିତରେ ଯେଉଁ ଆସୁନଥିଲା ତାଙ୍କ ଗ୍ରୁପ୍ରେ, ୟୁଏସ୍ଏ, ରଷିଆ, ଫ୍ରାନ୍ସ ନା ଗ୍ରେଟ୍ ବ୍ରିଟେନ୍, ନା ଏଠି କିଏ ଆସୁନଥିଲା ନା ୟୁଏସ୍ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱିଚ୍ କେସିଅର୍ ଅଫ୍ ଜର୍ମାନୀ ୱାଜ୍ ଆବଡିକେଟେଡ୍ ଆଫ୍ଟର ୱାର୍ଲଡ ୱାର୍ ୱାନ୍। ଆଫ୍ଟର ୱାର୍ଲଡ ୱାର୍ ୱାନ୍ ପରେ କେଉଁ କେସିଅର୍ ଜର୍ମାନୀ ଆବଡିକେଟେଡ୍ କରାଯାଇଥିଲା ତାଙ୍କୁ, ୱିଲିୟମ୍ ନା ଫ୍ରେଡ୍ରିକ୍ ନା ୱିଲିୟମ୍ ଟୁ ନା ଫ୍ରାନ୍ସ। ଦେଖନ୍ତୁ ଏଠି ଯେଉଁ ରାଇଟ୍ ଆନ୍ସର୍ ଆମର କ'ଣ ହେବ, କାହା କରାଯାଇଛି ନା ୱିଲିୟମ୍ ସେକେଣ୍ଡ। ଓକେ ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଏଠି କହିଥିଲା, ମେଜର୍ ଟ୍ରେଡ୍ କମୋଡିଟି ସର୍ଭଡ୍ ବାଇ ୟୁରୋପିଆନ୍ ମର୍ଚାଣ୍ଟ ଫ୍ରମ୍ ଦ ଇସ୍ଲାମିକ୍ ଏମ୍ପାୟର୍ ଇନକ୍ଲୁଡେଡ୍। କେଉଁଟା ତାଙ୍କର ଯେଉଁ ଟ୍ରେଡ୍ ଥିଲା କ'ଣ କ'ଣ ଏଠି ଟ୍ରେଡ୍ ବେଶୀ ସେମାନେ କରୁଥିଲେ ନା ଏଠି ଯେଉଁ ଆମର ସିଲ୍କ କାର୍ପେଟ୍ସ ଆଣ୍ଡ ଅଦର କ୍ରାଫ୍ଟ ସେମାନେ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କନ୍ସେପ୍ଟ ଅଫ୍ ଡେମୋକ୍ରାସି ୱାଜ୍ ଫାର୍ଷ୍ଟ ଅରିଜିନେଟେଡ୍। କନ୍ସେପ୍ଟ ଅଫ୍ ଡେମୋକ୍ରାସି ଯେଉଁ ଅଛି ଆମର ଗଣତନ୍ତ୍ର, ସେଇଟା ପ୍ରଥମେ କେଉଁଠୁ ଅରିଜିନେଟ୍ ହେଇକି ଆସିଥିଲା, ସେଇଟା ପ୍ରଥମେ ଥିଲା ଗ୍ରୀକ୍ ସିଭିଲାଇଜେସନ୍ରୁ ଅରିଜିନେଟେଡ୍ ହେଇକି ଆସିଥିଲା। ନେକ୍ସଟ ଦେଖିବା କ'ଣ କହିଲା, ଦ ଥିଓରି ଅଫ୍ ଆର୍ଥ ଆଉ ଦ ସେଣ୍ଟର ଅଫ୍ ୟୁନିଭର୍ସ ୱାଜ୍ ଗିଭେନ୍ ବାଏ। ଥିଓରି ଅଫ୍ ଆର୍ଥ ଆଉ ସେଣ୍ଟର ଅଫ୍ ୟୁନିଭର୍ସ ସେଇଟା କିଏ ଦେଇଥିଲେ, ସେଇଟା ଦେଇଥିଲେ ଆମର କିଏ ନା ଟୋଲମି ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଫାର୍ଷ୍ଟ ବଲକନ୍ ୱାର୍ 1912 ଟୁକ୍ ପ୍ଲେସ୍ ବିଟୱିନ୍, ପ୍ରଥମ ବଲକନ୍ ୱାର୍ କାହା କାହା ମଧ୍ୟରେ ହେଇଥିଲା, ଯଦି ଆପଣଙ୍କୁ କହିବେ ଏଠି କାପଣ ବଲକନ୍ ଲିଗ୍ ଆଣ୍ଡ ଟର୍କି ବିଷୟରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଟ୍ରିଟି ଅଫ୍ ସର୍ଭସ୍ ଡିଲ୍ ୱିଥ, ଟ୍ରିଟି ଅଫ୍ ସର୍ଭସ୍ ଯେଉଁ ଥିଲା ସେଟା ଡିଲ୍ସ ୱିଥ କାହା, କେଉଁ ଦେଶ ସହିତ ଡିଲ୍ସ ନା, ସେଟା ହେଉଥିଲା ଟର୍କି। ଓକେ ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏଠି କ'ଣ, ଲିଗ୍ ଅଫ୍ ନେସନ୍ ୱାଜ୍ ଫାଉଣ୍ଡେଡ୍ ଇନ୍, ଲିଗ୍ ଅଫ୍ ନେସନ୍ କେବେ ଫାଉଣ୍ଡ କରାଯାଇଥିଲା ନା, ଲିଗ୍ ଅଫ୍ ନେସନ୍ 1920 ମସିହାରେ ଫାଉଣ୍ଡ ହେଇଥିଲା ୱାର୍ଲଡ ୱାର୍ ୱାନ୍ ପରେ, ବଟ୍ ତାପରେ ଏଇଟା କାର୍ଯ୍ୟକାରୀ ଠିକ୍ରେ ହେଇପାରିଲାନି, ସେଥିପାଇଁ ୱାର୍ଲଡ ୱାର୍ ଟୁ ହେଲା, ତାପରେ ଏଇଟା ବନ୍ଦ ହେଇଗଲା। ସୋ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଏଇଟା ଲାଷ୍ଟ କ୍ୱେଶ୍ଚନ୍, ୟୁଏସ୍ ଏଣ୍ଟର୍ଡ ଇନ୍ ଦ ୱାର୍ଲଡ ୱାର୍ ୱାନ୍, ୟୁଏସ୍ କେବେ ଏଣ୍ଟର୍ କରିଥିଲା ୱାର୍ଲଡ ୱାର୍ ୱାନ୍? 1917 ମସିହା। ତ ଇଏ ତ ଥିଲା କିଛି ଇମ୍ପୋର୍ଟାଣ୍ଟ ଟପ୍ 50 କ୍ୱେଶ୍ଚନ୍, ୟା ପରେ ମୁଁ ଫେରେ ଭିଡ଼ିଓ ନେଇକି ଆସିବି। ସୋ କେମିତି ଭିଡ଼ିଓ ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଭିଡ଼ିଓକୁ ଆପଣ ଫ୍ରେଣ୍ଡମାନଙ୍କ ସହିତ ଜରୁର ସେୟାର କରିବେ। ସୋ ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ।